ଦେଖ, ଚିତ୍ରରେ ସମସ୍ତେ ଦେଖିପାରୁଥିବ, ବହୁତ ଗୁଡ଼ିଏ ଗଛର ଚିତ୍ର ଦେଖାଯାଉଛି। ବିଭିନ୍ନ ପ୍ରକାର ଗଛ ଅଛି ଏଠି। ସମସ୍ତେ ଜାଣିଛୁ, ଆମେ ଜାଣିଛେ ଯେ ଆମ ଚାରିପାଖରେ ଘେରି ରହିଥିବା ଏଇ ବୃକ୍ଷଲତା, ପାଣି, ପବନ, ବାୟୁମଣ୍ଡଳ, ଏସବୁକୁ ନେଇ ପରିବେଶ ଗଠିତ। ତେଣୁ ଯେଉଁ ପରିବେଶରେ ବୃକ୍ଷ ନଥିବ ବା ବୃକ୍ଷ ଅଧିକାଂଶ ଜାଗାରେ ପ୍ରାୟ ବୃକ୍ଷ ବହୁତ କମ୍ ଦେଖାଯାଏ, ଯାହାଫଳରେ କି ସେ ଅଞ୍ଚଳର ପରିବେଶଟା ସେତେ ପରିଷ୍କାର ନଥାଏ। କାରଣ ଆମେ ଶ୍ୱାସକ୍ରିୟାରେ ଯେଉଁ ଅମ୍ଳଜାନ ନେଉଛେ, ସେ ଅମ୍ଳଜାନ ଆମକୁ ଦିଏ କିଏ? ଏ ବୃକ୍ଷ ଆମକୁ ଦିଏ। ତେଣୁ ବୃକ୍ଷ ହିଁ ଆମ ଜୀବନ। ବୃକ୍ଷ ପାଇଁ ଆମ ଜୀବ ଜଗତ। ଯଦି ବୃକ୍ଷ ନଥିବ, ତାହେଲେ ଆମ ଜୀବଜଗତ ତିଷ୍ଠିବା ଅସମ୍ଭବ। ତେଣୁ ସମସ୍ତେ ଆମେ ବୃକ୍ଷରୋପଣ କରିବା ଦରକାର, ବୃକ୍ଷର ଯତ୍ନ ନେବା ଦରକାର। ନୂତନ ଜଙ୍ଗଲ ସୃଷ୍ଟି କଲେ ପରିବେଶ ସୁସ୍ଥ ରହିବ।